ଋଷବସୁ ଯିଏ ସେ ଶବର ମାନଙ୍କର ରାଜା ଥିଲା ହେଲା, ସେ ଏଇ ଜାଗାରେ ହିଁ ସେ ରହୁଥିଲା। ସେ ଏମିତି ଯାଏ ଜଙ୍ଗଲରେ ସେ ହିନ୍ଦୁ ବୁଲେ, ସେ ଜଙ୍ଗଲରେ ବୁଲୁ ବୁଲୁ ସେ ନୀଳମାଧବଙ୍କୁ ଦେଖିଲା, କେଉଁଠି ଯେଉଁଠି ନୀଳମାଧବ ଅଛନ୍ତି ନଦୀ ସେପଟେ। ତ ସେ ଯେତେବେଳେ ଯାଇଛି ନଦୀ ସେପଟକୁ, ନୀଳମାଧବଙ୍କୁ ଯେତେବେଳେ ଦେଖିଛି, ସେ ନୀଳମାଧବଙ୍କୁ ସେଠୁ ପୂଜା ଷ୍ଟାର୍ଟ କରିଛି ସେଇ ସେଇ ଦିନଠୁ। ତ ସେ ଇଏ ଏଇଠୁ ଯାଏ ନଦୀ ପାରେ, ଗୋଟେ କାଳିଗାଈ ପଛେ ପଛେ ହିଁ ଯାଏ, ମାନେ କାଳିଗାଈ ଲାଣ୍ଡ ଧରିକି ପହଁରିକି ସେ ଯାଏ। ସେଠି ଗୋଟେ କାଳିଗାଈ ହିଁ ତା ମନକୁ ଆସିକି ନୀଳମାଧବଙ୍କୁ କ୍ଷୀର ଦିଏ, କ୍ଷୀର ପିଆଏ ନୀଳମାଧବ ଆପେ ଆପେ। ତାପରେ ଏମିତି ଧୀରେ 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 ଏମିତି ଡେଭଲପ୍ ହୋଇଛି। ତାପରେ ସେଠୁ ସେ ବିଦ୍ୟାପତି ପୁରୀରୁ ଆସିକି ଏଠି ନୀଳମାଧବ ଷ୍ଟୋରି ଅଛି, ତାର ବହୁତ କିଛି ଷ୍ଟୋରି ଅଛି, ମାନେ ପୁରା ଲମ୍ବା ଷ୍ଟୋରି। ଏଇ ବିଷୟରେ ସେ ଗାଁ ବିଷୟରେ ବୁଝିବ ଲଳିତ ମାଧବ ମନ୍ଦିର ମାନେ ବିଶ୍ୱସିଂହ ଝିଅ ଯୋଉ ଲଳିତା ସେ ଆସିକି ଏଠି ପୂଜା କରୁଥିଲେ, ତାଙ୍କ ବାପା ଭିତରେ କହିଲେ ନାଇଁ ଲଳିତା ଏଠି ପୂଜା କରୁଥିଲେ, ମାନେ ତା ବାପାକୁ ଯେତେବେଳେ ସେ କହିଲେ ବାପା ଏଠି ରହୁଥିଲେ, ପୂଜା କରୁନଥିଲେ ଏଠି ରହୁଥିଲେ। ଆଚ୍ଛା, ଏଠୁ ଯାଆନ୍ତି ସେ ପୂଜା କରିବା ପାଇଁ ନୀଳମାଧବ, ମାନେ ସେପଟୁ ନଦୀ ପାର ହେଇକି ସେପଟକୁ ଯାଆନ୍ତି, ସେଇ ପାହାଡ଼ଟାରେ ଯାଇକି ନୀଳମାଧବ ଅଛନ୍ତି, ଏପଟ ପାହାଡ଼ ସେପଟ ପାହାଡ଼ରେ ନୀଳମାଧବ ଅଛନ୍ତି, ଏଠୁ ସେ ଯାଇକି ସେଠି ପୂଜା କରନ୍ତି। ବିଦ୍ୟାପତି ଯେତେବେଳେ ଆସିଲେ ଲଳିତାଙ୍କୁ ଯେତେବେଳେ ମ୍ୟାରେଜ୍ କଲେ, ତ ସେତେବେଳେ ଏଠୁ ସେ ଶବର ଯିଏ ରାଜା ଥିଲା ବିଶ୍ୱବସୁ, ବିଦ୍ୟାପତିକୁ ଦେଖେଇବା ପାଇଁ ତା ଆଖିରେ ପଟି ଭିଡ଼ିକି ଏଠୁ ନେଇକି ଯାଇଥିଲା। ତ ଇଏ ବାଟ ଦେଖିବ ବୋଲି, କେମିତି ଦେଖିବ ବୋଲି ଲଳିତାକୁ ଯେତେବେଳେ ପ୍ଲାନ୍ କରିକି ମ୍ୟାରେଜ୍ କରିଲା, ତାପରେ ସେ କ'ଣ କରିଛି, ଲଳିତା ତାକୁ ବତେଇଦେଲା କି ଗୋଟେ ଗାମୁଛାରେ ଗଣ୍ଠିଲି କରିକି ତା ଭିତରେ ସୋରିଷ ରଖିକି ସୋରିଷ ଏ ଗଣ୍ଠିଲି ଗୋଟେ କଣା କରିଦେଲା। ବିଶ୍ୱବସୁ ତାକୁ ଯେତେବେଳେ ନେଇକି ଗଲା, ପଛେ ପଛେ ବିଦ୍ୟାପତି ଯାଏ ହାତ ଧରି ଧରି ନେଇକି ଯାଏ ଗଲା, ସେ ସୋରିଷଟା କ'ଣ ହେଇଛି, ଯେଉଁ କଣା ହେଇଥିଲା ଯେଉଁ ବାଟେ ବାଟେ ସେମାନେ ଯାଇଛନ୍ତି, ସେ ସୋରିଷ ବୁଣି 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 ସେ ବାଟେ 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 ଯାଇଛି। କିଛି ଦିନ ପରେ ସେ ସୋରିଷ ଗଛ ହେଇଗଲା, ଗଛ ହେଲା ପରେ ବିଦ୍ୟାପତି କ'ଣ କଲା, ସେ ତା ମନକୁ ଦେଖିଲା ସୋରିଷ ଗଛ ହେଇଛି, ସେଇପଟେ ସେଇପଟେ ସେପଟେ ସେଠି ନୀଳମାଧବ ପାଖରେ ସେ ପହଞ୍ଚିଗଲା। ତ ନୀଳମାଧବ ପାଖରେ ଯେତେବେଳେ ସେ ପହଞ୍ଚିଗଲା, ଜାଣିଦେଲା ନୀଳମାଧବ ଏଇଠି ଅଛନ୍ତି। ତ ତା'ପରେ ଆଉ କିଛି ଦିନ ପରେ ନୀଳମାଧବଙ୍କୁ ସେ ଚୋରି କରିକି ନେଇଗଲା ଆଉ। ବିଶ୍ୱବସୁ ଯେତେବେଳେ ଜାଣିଲା, ତ ବିଶ୍ୱବସୁ ଏମିତି କାଣ୍ଡପୁନ୍ଦି କରି ଏମିତି ହେଲେ, ତା'ପରେ ନୀଳମାଧବ ତାକୁ ସ୍ୱପ୍ନ ହେଲେ, ସ୍ୱପ୍ନ ହେଇକି ଏଇଠୁ ତାକୁ କହିଲେ କି ନାଇଁ ମୁଁ ଏମିତି ପୁରୀ ଜାଗାରେ ଅଛି, ଇଏ ଅଛି, ଏମିତି ଇଏ ହେଇକି ତ ଏଇ ଜାଗାରୁ ହିଁ ନୀଳମାଧବ ଯାଇଛନ୍ତି ପୁରୀ, ସେଠି ଜଗନ୍ନାଥ ହେଇକି ଅଛନ୍ତି। ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି ଏଇଠି ଅଛନ୍ତି ନୀଳମାଧବ, ତାର ପୁରା ଅପୋଜିଟ୍ରେ ଏଇଠି ଅଛି ଲଳିତ ମାଧବଙ୍କ ମନ୍ଦିର, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି, ବହୁତ ସୁନ୍ଦର ମନ୍ଦିର ହେଇଛି। ଦାଞ୍ଚଗଡ଼ା ଗାଁରେ କେତେ ଉପରେ ଗୋଟେ ହେଇଛି, ଚାଲ ପୁରା ଉପରକୁ ଯିବା, ମିନାର ଭଳିଆ ଯେମିତି ଆମର ଅଛି ସେଇ ମିନାର ଉପରକୁ ଆମେ ଆସିଛୁ ବର୍ତ୍ତମାନ। ଯୁଗଜିଆ ପାହାଡ଼ଟା ଦେଖାଯାଉଛି, ଆମ ଶୁଳିଆ ପାହାଡ଼ଟା ଏଇଟା ନାଇଁ, ଶୁଳିଆ ପାହାଡ଼ ହେଉଛି ସେଇଟା, ବଡ଼ ଭିଡ଼ ହେଇଛ, ଶୁଳିଆ ପାହାଡ଼ ହେଉଛି ସେଇଟା, ନୀଳମାଧବ ମନ୍ଦିର ହେଉଛି ସେଇଟା। ଆମର ହୀରାକୁଦରେ ଯେମିତି କୁତୁବ ମିନାର ଗୋଟେ ଅଛି, ଏଇଟା ଏମିତି ଆମର ଗୋଟେ ମିନାର, ହୀରାକୁଦରେ କୁତୁବ ମିନାର ନାହିଁ, ଗାନ୍ଧୀ ମିନାର ଗୋଟେ ଯେମିତି ଅଛି, ଏଇଟା ଆମର ଏମିତି ଗୋଟେ ଛୋଟ ମିନାରଟେ କରାହେଇଛି। ଏଇ ଆଗରେ ଆମର କୁଆଁରୀ ନଦୀ ଆଉ କୁସୁମୀ ନଦୀ ମିଶିକି ଏ କୁଆଁରୀ କୁସୁମ ହେଇକି ଆସିଛି, ଏପଟେ ବୁଲି ବୁଲି ଯାଇଛି, କଣ୍ଟିଲୋ ମଝିରେ ଯାଇକି ଏପଟେ ଯାଇକି ମହାନଦୀରେ ମିଶିଛି, ସିଆଡ଼େ ଇଆଡ଼େ ଦେଖିପାରୁଥିବେ ପୁରା ସିଆଡ଼େ ମହାନଦୀଟା ଅଛି, ପୁରା ଯାଇଛି ମହାନଦୀଟା, କଣ୍ଟିଲୋରେ ଗୋଟେ ସବୁ ଜିନିଷ ଦେଖିବାକୁ ଏଠି ମିଳିବ।